ଅଭାବୀ ବିକ୍ରି ନେଇ ବିଡିଓଙ୍କୁ ଦାବିପତ୍ର। ମକା ଧାନ ପାଇଁ ଉତ୍କୃଷ୍ଟ ସାରର ଅଭାବକୁ ନେଇ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ କଂଗ୍ରେସ ତରଫରୁ ଗୁରୁବାର ବିଡିଓ ରଞ୍ଜିତା ମଲ୍ଲିକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ବ୍ଲକ କଂଗ୍ରେସ ସଭାପତି ଶ୍ରୀକାନ୍ତ ମିଶ୍ରଙ୍କ ନେତୃତ୍ୱରେ ପୂର୍ବତନ ବିଧାୟକ ଭୁଜବଳ ମାଝୀ, ମେଘନାଥ ବିଷୋଇ, ଶିବପ୍ରସାଦ ଅଗ୍ରୱାଲ, ତୁଳାସା ଭତ୍ରା, ରବୀନ୍ଦ୍ର ପ୍ରଧାନ, ଶଶିମୋହନ ଶର୍ମା, ଭାସ୍କର ବିଷୋଇ, ଈଶ୍ୱର ମିଗାନୀ, ଧନପତି ହରିଜନ ସହ ଶତାଧିକ କର୍ମୀ ବ୍ଲକ କାର୍ଯ୍ୟାଳୟ ଧାରଣାରେ ବସିଥିଲେ। ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହ ସାରର ଅଭାବକୁ ନେଇ ଶୀଘ୍ର ପୂରଣ କରିବାକୁ ଦାବିପତ୍ର ଦେଇଥିଲେ। ନବରଙ୍ଗପୁର ଜିଲ୍ଲା ଗୋଟେ ଅଛି କୃଷି ପ୍ରଧାନ ଜିଲ୍ଲା। ଏ ଜିଲ୍ଲାରେ ଚାଷୀମାନଙ୍କୁ ଠିକ୍ ସମୟରେ ସାର ନ ମିଳିବାରୁ ଆଜି ଜିଲ୍ଲା କଂଗ୍ରେସ ପ୍ରତି ବ୍ଲକରେ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ମେଳଣ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ଆଜି ଆମେ ପାପଡ଼ାହାଣ୍ଡି ବ୍ଲକରେ ସମସ୍ତଙ୍କ ନେତୃତ୍ୱରେ ଜିଲ୍ଲା କଂଗ୍ରେସକୁ ଆରମ୍ଭ କରି ବ୍ଲକ କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ମିଶିକି ଆଜି ମେମଣ ଦେଉଛୁ ଯେ ଚାଷୀଙ୍କ କେମିତି ୟୁରିଆ ସାର ମିଳିବ। ଯେମିତିକି ଧାନ ରୁଇକି ପ୍ରାୟ 20 ଦିନ ଉପରେ ହେଇଗଲାଣି, ୟୁରିଆ ସାର 20 ଦିନରେ ଦେବା କଥା ଜମିରେ, କିନ୍ତୁ ସରକାର ୟୁରିଆ ସାର ଯୋଗାଇ ପାରୁନାହାନ୍ତି, ଯେଉଁଥିପାଇଁ ଆଜି ସାରା ଜିଲ୍ଲାରେ ଚାଷୀମାନେ ଅଂଶତ ହେଉଛନ୍ତି ଏବଂ ରାସ୍ତାର ବି କରୁଛନ୍ତି, ଧାଣା ଦେଉଛନ୍ତି। ଏ ଗୋଟେ ଦୁର୍ଭାଗ୍ୟର କଥା, ଏ ସରକାର ସମୟରେ ବିଜେଡ଼ି ସରକାର ଚାଷୀ ପ୍ରତି କୌଣସି ନିଘା ନାହିଁ। ବର୍ତ୍ତମାନ ସାର ସମୟରେ ଅସୁବିଧା କରୁଛନ୍ତି, ଧାନ ବିକିବା ସମୟରେ ଅସୁବିଧା କରୁଛନ୍ତି, ଯେଉଁଥିପାଇଁ ଆଜି ଚାଷୀଙ୍କ ହତା ଆସିଛନ୍ତି ମାଗଣାରେ, ତା ପାଇଁ ଜୋରଦାର ଆନ୍ଦୋଳନ କରାଯିବ ଏ ପାଇଁ ମୋର ଆଜି ନିଷ୍ପତ୍ତି ନେଇଛି। ଆମେ ଆଜି ବିଡ଼ିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବି କରିଦେବୁ। ସେ ତ ଜାଣୁନାହାନ୍ତି ଯେ ରାଜ୍ୟର ଚାଷୀଙ୍କର ଅବସ୍ଥା କ'ଣ, ଆମେ କଂଗ୍ରେସ ତରଫରୁ ତାଙ୍କୁ ଚେତାଇବା ପାଇଁ ଆଜି ବ୍ୟବସ୍ଥା କରୁଛୁ ଏବଂ ଦାବିପତ୍ର ଦେବା ପାଇଁ ଆଜି ବିଡ଼ିଓ ପାଖରେ ଆସୁଛୁ। ଯଦି ଜିଲ୍ଲା ପ୍ରଶାସନ ବା କୃଷି ବିଭାଗ ଧ୍ୟାନ ନ ଦିଅନ୍ତି ଚାଷୀଙ୍କ ପାଇଁ, ତାହେଲେ ଆଗାମୀ ଦିନରେ କଂଗ୍ରେସ ଦଳ ରାସ୍ତାରୁ ଆରମ୍ଭ କରି ଏବଂ ଜିଲ୍ଲା ପ୍ରଶାସନ ମାନେ ଅଟକ କରିବା ପାଇଁ ପ୍ରୟାସ କରିବ ଏବଂ ତା ପାଇଁ ଲଢ଼େଇ କରିବ। ନମସ୍କାର, ମୁଁ ଜାତୀୟ ଦଳ କଂଗ୍ରେସର ପାପଡ଼ାହାଣ୍ଡି ବ୍ଲକ ସଭାପତି ଶ୍ରୀକାନ୍ତ ମିଶ୍ର। ଆଜି ଯେଉଁ ଚାଷୀଙ୍କ ଅବସ୍ଥା ଦୟନୀୟ ହୋଇଯାଇଛି, ଯେଉଁ ୟୁରିଆ ସାର 266 ଟଙ୍କାରେ ବିକ୍ରି ହେବା, 700 ଟଙ୍କାରେ ବିକ୍ରି ହେଉଛି, ଏଇଟା ବଡ଼ ଦୁର୍ଭାଗ୍ୟଜନକ କଥା। ଚାଷୀ ବର୍ଷା ନ ହେବାରୁ ସେ ଜମି ଚାଷ କରିବ ନା ସାର ପାଇଁ ଯିବ, ନା ଡିଜେଲ ଲଗାଇକରି ମଟର ପାଣି ଚଲାଇକରି ତା'ର ଚାଷ କାମ କରିବ, ଏଇଟା ବଡ଼ ଦୁର୍ଭାଗ୍ୟଜନକ କଥା। ଯଦି ଆଗାମୀ ଦିନରେ ଯଦି ସରକାର ଚାଷୀ ପ୍ରତି ଏମିତି ଅବହେଳା କରନ୍ତି, ତାହେଲେ ଆନ୍ଦୋଳନ ଜୋରଦାର କରାଯିବ। ଏଇଟା ଗଲା ଗୋଟେ ୟୁରିଆ ସାର କଥା, ଇନ୍ଦିରା ଆବାସ କଥା ଦେଖନ୍ତୁ ଆପଣ, ଯେମାନେ ଗରିବ ଦୁଃଖୀ ଲୋକ ଅଛନ୍ତି, ବିଧବା ଲୋକ ଅଛନ୍ତି, ତାଙ୍କର ନାଁ ମଧ୍ୟ ଲିଷ୍ଟରେ ଅଛି, କିନ୍ତୁ ଯେତେ ଯାଉଛନ୍ତି ସରକାର ଅଫିସରମାନେ ସେମାନେ ଯାଇକି ମଦ ମାଂସ ଖାଇକି ତାଙ୍କ ଲିପ୍ତରେ ଯାଇକି ଯେମାନେ ହିତାଧିକାର ଅଛନ୍ତି ସେମାନଙ୍କୁ ନାଇଁ ତୁ 1000 ଟଙ୍କା ଦେ, 2000 ଟଙ୍କା ଦେ, କୁକୁଡ଼ା ଦେ, ସେ କଥା କହିବି ସେମାନେ ଭୁତେଇକରି ଆଜି ସେମାନେ ମିଛଟାରେ ଯାହାର ଘର ନଥିଲେ ବି ଅଛି ବୋଲି କହିକି ସେମାନେ ଆସିକି ଏଠି ରିପୋର୍ଟ ଦେଉଛନ୍ତି। ଯଦି ଆଗାମୀ ଦିନରେ ସେମିତି କରାଯିବ, ପୁରା ପାପଡ଼ାହାଣ୍ଡି ବ୍ଲକକୁ ଠପ୍ କରା ବନ୍ଦ କରାଯିବ, ଦୋକାନ ବଜାର ଧରିକିରି ଅଫିସ୍ ଧରିକିରି ସବୁ ଜିନିଷ ବନ୍ଦ କରାଯିବ। ଯେମିତି ହିତାଧିକାରୀ ଗରିବ ହିତାଧିକାରୀ ଭିକାରୀ ଅଛନ୍ତି, ବିକଳାଙ୍ଗ ଅଛନ୍ତି, ସେମାନେ ଆଜି ଇନ୍ଦିରା ଆବାସ ପାଇବାରେ ବଞ୍ଚିତ ହେଉଛନ୍ତି। ଯଦି ଆଗାମୀ ଦିନରେ ଏମିତି କରାଯିବ, ତ ବ୍ଲକ ଅଫିସ୍କୁ ତାଲା ପକାଯିବ, ପୁରା ଠପ୍ କରି ବନ୍ଦ କରାଯିବ। ବହୁତ ଦୁର୍ଭାଗ୍ୟର କଥା, ଆଧାର କାର୍ଡ଼ ଯେଉଁ ସରକାର ଆମ କଂଗ୍ରେସ ଅମଳ ସରକାର କରିଥିଲେ ଗୋଟେ ପରିଚୟ ପତ୍ର ମାଧ୍ୟମରେ, ଆଜି ଚାଷୀ ସେ ଆଧାର କାର୍ଡ଼ରୁ ବନ୍ଧା ପକାଉ ଯାଇକରି, ଯେଉଁ ଲାଇସେନ୍ସ ହୋଲ୍ଡର ଅଛି, ଯେ ଲାଇସେନ୍ସରେ ସାର ବିକୁଛି, ତାର ଆଧାର କାର୍ଡ଼ ବନ୍ଧା ପକାଇକରି ସେ ଗୋଟେ ବସ୍ତା ସାର ଆଣୁଛି। ସେମାନେ ଯଦି ସରକାର ଅଫିସର ଜାଣିଥାନ୍ତେ ଯେଉଁ ଖରା ହେଉଛି, ଏ ଖରାରେ ଲାଇନ୍ ଲାଗିକରି ସକାଳ 7ଟାରୁ ଯାଇକରି ସନ୍ଧ୍ୟା 5ଟାରୁ ବସ୍ତା ସାର ପାଇଁ ସେମାନେ ଲାଇନ୍ରେ ଲାଗୁଛନ୍ତି, ପୁଣି ତା'ର ଆଧାର କାର୍ଡ଼ ବନ୍ଧା ଦେଉଛନ୍ତି, ସେ ଚାଷୀ ଜାଣିପାରୁନାହିଁ ଆଧାର କାର୍ଡ଼ରେ କେତେ ବସ୍ତା ସାର ଉଠିଲା 5 ଦିନ ସପ୍ତାହ ପରେ। ଆଜି ଯାଇ ମଧ୍ୟ ତ ଯେମାନେ ନେଇଛନ୍ତି ସାର, ତାଙ୍କର ଆଧାର କାର୍ଡ଼ ଫେରାଇନି, ତେଣୁକରି ତାଙ୍କୁ ଚେତାବନୀ ଦେଉଛୁ, ଲାଇସେନ୍ସ ହୋଲ୍ଡର ବାଲାକୁ ହେଉ, ଏଗ୍ରିକଲଚର ଡିପାର୍ଟମେଣ୍ଟ ହେଉ, ତୁରନ୍ତ ତାଙ୍କର ଆଧାର କାର୍ଡ଼ ଫେରାଯାଉ। ଯଦି ଆଗାମୀ ଦିନରେ ଯଦି ସରକାରଙ୍କର ଦାୟିତ୍ୱ ସେଇଟା, ଯେକୌଣସି ସରକାର ହେଲେ ମଧ୍ୟ ଚାଷୀ ପ୍ରତି ତାଙ୍କର ଦାୟିତ୍ୱ ସାର ପର୍ଯ୍ୟାପ୍ତ ପରିମାଣରେ ଯୋଗାଇବାର ତାଙ୍କର ଦାୟିତ୍ୱ। ଯଦି ଆଗାମୀ ଦିନରେ ଯଦି ପର୍ଯ୍ୟାପ୍ତ ପରିମାଣରେ ସାର ଯଦି ଯୋଗାଇ ନ ଦିଅନ୍ତି ସରକାର, ତାହେଲେ ଜିଲ୍ଲା ପ୍ରଶାସନ ଦାୟୀ ରହିବ, ସରକାର ଅଫିସର ଦାୟୀ ରହିବ, ସେ ଲାଇସେନ୍ସ ହୋଲ୍ଡର ବି ଦାୟୀ ରହିବ ଯେ ଲାଇସେନ୍ସ କରି ସାର ଦେଉଛି। ଆଗାମୀ ଦିନରେ ଚାଷୀ ଆନ୍ଦୋଳନକୁ ଭୟାବହ କରାଯିବ। ନବରଙ୍ଗପୁରରୁ ଶ୍ରୀନିବାସ ରାଓଙ୍କ ରିପୋର୍ଟ।
टाइम्स ऑफ कलिंगा।